ବ୍ଲକ ପଛପଟରୁ କହୁଛି। ଆମର ଏଇ ବସ୍ତି କଥା ଯେଉଁ ଆପଣ କହୁଛନ୍ତି, ଆମ ବସ୍ତିର ଦୁଃଖ କହିଲେ ନ ସରେ। କାହିଁକି କେତେ ବାବୁମାନେ କେତେ ଭାଇମାନେ ସମସ୍ତେ ଆସୁଛନ୍ତି, ମା ମାଉସୀ ଭଲ ମନ୍ଦ କିରି ସବୁ କହୁଛନ୍ତି, ଆମଠୁ ଫଟୋ ନେଉଛନ୍ତି, ଆମଠୁ ଇଏ ନେଉଛନ୍ତି, ଆମର କାଗଜପତ୍ର ଦେଖୁଛନ୍ତି, ଆମ ଭୋଟ ପରିଚୟ ପତ୍ର ଦେଖୁଛନ୍ତି, ଆଜ୍ଞା ସବୁକିଛି ଦେଖୁଛନ୍ତି। କିନ୍ତୁ ଆମ ପିଲାମାନେ ପାଠ ପଢ଼ିଲା ବେଳକୁ ଯେତେବେଳେ ଆମେ ଯାଉଛୁ ଦଶମ ପିଲା ପରୀକ୍ଷା ଦେବେ, ସାର୍ ଆମର ଏଇଟା କରନ୍ତୁ ନା ଆପଣ କ୍ୟାସ୍ ସାର୍ଟିଫିକେଟ୍ ଆଣନ୍ତୁ ଆପଣଙ୍କର ଜାତି ସାର୍ଟିଫିକେଟ୍। ଏବେ ବର୍ତ୍ତମାନ ଯେଉଁ ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଥିଲା ସବୁ କେମିତି ଘର ସବୁ? ସାର୍ ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଥିଲା ସମସ୍ତଙ୍କୁ ସବୁ କିଛି ମିଳିଲା, କିନ୍ତୁ ଆମକୁ କିଛି ମିଳିଲାନି। ଆମେ ଯେତେବେଳେ ଯାଇକି କହିଲୁ ସାର୍ କାହିଁକି ଆମକୁ ମିଳିଲାନି ବୋଲି, ଆମେ ନବୀନ ବାବୁଙ୍କୁ ଚିଠି କଲୁ, ଆମେ ନବୀନ ବାବୁଙ୍କୁ ସବୁ ଇଏ କଲୁ। ନବୀନ ବାବୁ କହିଲେ ହଁ ମିଳିବ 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 ବୋଲି ଖାଲି ମିଛ ଆଶ୍ୱାସନ ଦେଇ ଆସୁଛନ୍ତି। ପୁଣି ଗୋଟେ ବାତ୍ୟା ଆସିଲାଣି, ପୁଣି ବାତ୍ୟା ଆସୁଛି ସାର୍। ଆମ ଦୁଃଖକୁ ନେଇକି ଆମେ ପଢ଼ିଥିବୁ, ଆମେ କେମିତି କ'ଣ କରିବୁ? କିଛି ନାହିଁ, ପିଲାମାନଙ୍କୁ ଧରିବୁ ରୋଡ଼ ଉପରକୁ ଆସିବୁ, ରୋଡ଼ ଉପରକୁ ଆସିଲେ ଯିବୁ ଏଠେଇକି ସ୍କୁଲ ଉଠେଇକି ଯିବୁ। ସ୍କୁଲ ଠେଇ ଯଦି ବାବୁମାନେ କିଏ ଯଦି ଫିଟେଇଲେ, ଦ୍ୱାରା ଯଦି ଫିଟେଇଲେ, ତାହେଲେ ଭିତରେ ପଶିଲୁ, ନହେଲେ ଇଏ କଲୁ, ପିଲାମାନଙ୍କୁ ଧରିକିରି ଇଏ କଲୁ। ପ୍ରଶାସନ କିଛି ଦୁଃଖ କିଛି ନାହିଁ ସାର୍, କେହି ଦୁଃଖ ବୁଝୁନାହାନ୍ତି, ଆସୁଛନ୍ତି ଏଠେଇକି। କିନ୍ତୁ ଭୋଟ ନେଲା ବେଳକୁ ଭଲ ଭାଗରେ ମା ମାଉସୀ କହିବ ଅତି ସୁନ୍ଦର ଭାଗରେ ଆମଠୁ ଭୋଟ ନେଉଛନ୍ତି, ଆପଣଙ୍କର ଦୁଃଖ ଫେରିଯିବ, ଆପଣଙ୍କର ଇଏ ହେଇଯିବ। ଆମକୁ ଦେଖିଲା ବେଳକୁ ଆମ ଦୁଃଖ କେହି ବୁଝୁନାହାନ୍ତି ଆଜ୍ଞା। କେତେ ଘର ରହୁଛନ୍ତି ବସ୍ତିରେ? ଏଠି ଆମର ମାନେ ବହୁତ ଲୋକ ଅଛନ୍ତି, ମିଶାମିଶି 280 ଘର। ଏଇଠି ଯେଉଁ ଉଠଉଛ ଏଇଟା ହେଉଛି ଶିକାରୀ ବସ୍ତି, ଶିକାରୀ ବସ୍ତିରେ 9 ଘର, ଆଉ ଓଡ଼ିଆ ସମସ୍ତେ ଓଡ଼ିଆ ଘର ଅଛନ୍ତି। ଫନି ବାତ୍ୟାରେ ଘର ଭାଙ୍ଗିଗଲା, କିଛି ଫନି ବାତ୍ୟାରେ ଏମିତି ଘର ଦ୍ୱାର ଭାଙ୍ଗିଗଲା କହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମିଳିବନି, ଖାଲି ଏଇ ବାଧ୍ୟ କରିବାରୁ ସବୁ ନେତା ମନ୍ତ୍ରୀକି ଖାଲି ଗୋଟେ ଗୋଟେ ପାଲ ଦେଇଦେଲେ ଆମକୁ, ପାଲ ଛଡ଼ା କିଛି ଦେଇନାହାନ୍ତି ଆମକୁ। କହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛ ତୁମକୁ କ'ଣ ମିଳିବ? ତାହେଲେ ଭୋଟ ଖଣ୍ଡ ପାଇଁ ତ ଆପଣ ଆସିକିରି ଆମର ଲକ୍ଷେ ଟଙ୍କାର ମୁଣ୍ଡ ନେଉଛ ନା, ସେତିକି ବେଳେ ତ ଘର ଦ୍ୱାରା ଆସିକି ପାଲ ପକେଇ ଜଗିକି ରହୁଛନ୍ତି, ତାଙ୍କର ସେତିକି କାମ ସରିଗଲେ ଆଉ ତାପରେ ତମକୁ ହାନିବାକୁ ସେ ବାସିରେ ଆସିଲାଣି। ବାତ୍ୟା ହେଲେ ଏଠି ଏମିତି ତ ସାରା ଜୀବନରେ କଷ୍ଟ ପାଉଛ, ଫେର ବାତ୍ୟା ହେଲେ ଏଠି କେଉଁଠି ରହିବାକୁ ମୁଣ୍ଡ ଗେଞ୍ଜିଆ କାମର ନାହିଁ। ଏଇ ଘର ଦ୍ୱାର ଦେଖନ୍ତୁ, ସେଇ ଘର କୁଡ଼ିଆରେ ପଡ଼ିକି ରହୁଛୁ, ମଲେ ଆମ ଭାଗ୍ୟ ବଞ୍ଚିଲା ମୋ ସ୍କୁଲ ଘର ଯାଉଛନ୍ତି, ସ୍କୁଲକୁ ଯାଉଛୁ ଯେଉଁ ସ୍କୁଲ କେତେ ବାଟ ଗଲେ ସିନା ପିଲା ଛୁଆ ରାତି ଅଧରେ ହେଲେ ଆମେ କେମିତି ଯିବୁ, ଏତେ ବାଟ ରାସ୍ତା ପାରି ହେଇକି ଗଲେ ସ୍କୁଲକୁ ଯାଇକି ପହଞ୍ଚୁଛୁ। ପ୍ରଶାସନ କିଛି ଶୁଣୁନି, କ'ଣ ଶୁଣୁଛନ୍ତି? କିଛି ନାହିଁ, ତ ଯେ ଫନି ବାତ୍ୟା ହେଲା ତ ସଦସ୍ୟ ଭାଗିଗଲା, ଆମେ ଯାଇ ସ୍କୁଲଠି ଯାଇ ରହିଲୁ ସବୁ, ରହିବାରୁ ତ କିଛି ଦିନ ଭିତରେ ଆସିଲା ବେଳକୁ ଆଉ ଘରଦ୍ୱାର କିଛି ନାହିଁ, ଗଛପତ୍ର ମାଡ଼ି ହୋଇଛି, ଘର ବି ସବୁ ଭାଙ୍ଗି ହୋଇକି ପଡ଼ିଛି, ଆଉ ଏମିତି ଆସି ରହିଲୁ, ଆଉ ତ ରହିପାରିଲୁ ସେଇ ସ୍କୁଲଟି ରହିଲୁ। ସେଠୁ ଖାଦ୍ୟ ଦେଲେ ଆମକୁ ନେଇକି ଖାଇବାକୁ ଦେଲେ, କଫି ପିଲାମାନେ ସବୁ ନେଇକି ଦେଲେ ସେଠୁ, ଆଉ ତ ଆମେ ଆସିକି ଆକୃତ କଲୁ, ତ ଆସିଲେ ଘର ଉନୁକାରୀ କଲେ ତଦବେ ବି କିଛି ଦେଲୁନି, କିଛି ନାହିଁ। 3 ବର୍ଷ ହେଲାଣି, ହଁ 3 ବର୍ଷ ହେଲାଣି, କିଛି ବି ଦେବା ନାହିଁ, କିଛି ନାହିଁ। ସେଇଠି ପୁଣି ବର୍ତ୍ତମାନ ଏଇଠି ବାତି ଆସିଲାଣି, ଆମେ କେମିତି କ'ଣ କରିବୁ? ଆମେ ସେଇଟା ବି ଚିନ୍ତା କରିବି କରୁଛୁ, ଆମେ ସେଇଟା ଚିନ୍ତା କରୁଛୁ କେମିତି କେଉଁଠୁ ରହିବୁ କ'ଣ କରିବୁ ବୋଲି ସେଇଟା ଆମେ ସ୍କୁଲ ଘର ଯାଉ, ହଁ ଏଇନା ସେଇ ସ୍କୁଲଠି ଯିବୁ ଆଉ କ'ଣ କରିବୁ, ଆଉ କେଉଁଠୁ ପୁଣି ରହିବୁ କେମିତି? ନା କିଛି ତ ପ୍ରଶାସନ କିଛି ବୁଝୁନାହାନ୍ତି, ଆଉ ବୁଝୁଥିଲେ ଆମେ ଏମିତି ମେଲାରେ ପଡ଼ିଥାନ୍ତୁ, ପିଲା ଚୌଧୁରୀ ସବୁ ରହିଛନ୍ତି, ସବୁ ସେମିତି ସବୁ ମେଲାରେ ପଡ଼ିଛନ୍ତି, କିଏ କେଉଁଠୁ ଗୋଟେ ଯାଇକି ବାସ ବି ଠୟ କରିନାହାନ୍ତି, ନା ଜରି ଖଣ୍ଡ ହୁଅନ୍ତୁ ନା କ'ଣ ଖଣ୍ଡି, ଏଠି ଏବେ ଏଠି ଫୁଣି ଏଠି ବାତ୍ୟା ବି ଶୁଣା ହେଉଛି, କିଏ ଗୋଟେ ହେଇଛି ଆସୁଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ଏମିତି ଏଠି ଆମେ ତ ଏଠି ବୁଲୁଛୁ ବୋଲନ୍ତି ଆଉ କ'ଣ କରିବୁ। ଆମର ଏସ୍ଆର୍ସିଙ୍କ ତରଫରୁ ଏବେ ଡାଇରେକ୍ସନ୍ ଆସିଛି ଯେ ଆମର 24 hours କଣ୍ଟ୍ରୋଲ ରୁମ୍ ଯେଉଁଟା ରହିବ ସେଟା ସବୁ ବ୍ଲକ୍ରେ ଚାଲିବ, ଆମେ ସେଥିପାଇଁ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ମଧ୍ୟ କରିଛୁ ଷ୍ଟାଫ୍ମାନଙ୍କ ଭିତରେ, ତ ସବୁବେଳେ ଫୋନ୍ ନମ୍ବର ରହିବ, କେଉଁଠି କିଛି ପ୍ରୋବ୍ଲେମ୍ ହେଲା ମାନେ ଇମିଡ଼ିଏଟ୍ ଲୋକ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେତେବେଳେ ଅଛି ସେଠାରେ ମଧ୍ୟ ତାଙ୍କ ଯେଉଁ କମିଟି ଥ୍ରୁରେ କେଉଁ କେଉଁମାନେ ଇନ୍ଚାର୍ଜ ଅଛନ୍ତି, କେଉଁମାନେ ନୋଡାଲ୍ ଅଫିସର୍ସ ରହିବେ, ତାଙ୍କର ଡ୍ୟୁଟି ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଅଫିସ୍କୁ ଦେଇଦେଇଛୁ, ତଥା ଏମାନଙ୍କୁ ମଧ୍ୟ ଆମେ ରହିଛୁ, ସେମାନେ ସତର୍କ ରହିବେ, ଯେହେତୁ ଏବେ ବାତ୍ୟାଟା କେଉଁଠି କେତେ ଇଏରେ ଆସିବ ସେ ଭିତରେ ମାନେ ସଠିକ୍ ଭାବେ ଆମ ପାଖରେ ନାହିଁ ଏବେ ସୂଚନା, କିନ୍ତୁ ଯାହା ସରକାରଙ୍କ ତରଫରୁ ଆସୁଛି ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ।